ଯେଉଁଥିରେ କି ଆମର ହିନ୍ଦୁ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷିତ ରହିପାରିବ। ଆମ ରାଷ୍ଟ୍ର ହିନ୍ଦୁ ରାଷ୍ଟ୍ର ଘୋଷଣା ହେବା ଦରକାର। ଆମର ଗ୍ରନ୍ଥ ରାମଚରିତ ମାନସ ଯେମିତି ମୁଖ୍ୟ ଗ୍ରନ୍ଥ ଘୋଷଣା କରାଯିବ, ସେଇ ହିସାବରେ ଭୋଟିଂ ହେଉ। ୟୁସିସି ବୋଲି ଗୋଟେ ବିଲ୍ ଆସୁଛି, ଯେଉଁଥିରେ କିନା ଆମ ହିନ୍ଦୁ ସମାଜ ପାଇଁକା ରକ୍ଷାର କବଜ ଆସିବ। ସେଇ କବଜକୁ ସୁଦୃଢ଼ କରିବା ପାଇଁ ମତଦାନ ହେଉ। ଯେମିତି ଆମର ଭାରତ ବିଭାଜନ ହେଇକି ପାକିସ୍ତାନ, ବାଂଲାଦେଶ ଯୋଉଠି ନେଇଗଲେ ଧର୍ମକୁ ନେଇକି, ପୁଣି ସେଇ ହିସାବରେ ବା ଲାଗିଛନ୍ତି ଯେ ସମ୍ପୂର୍ଣ୍ଣ ଭାରତକୁ ମୁସଲମାନ ରାଷ୍ଟ୍ର ଘୋଷଣା କରିବା ପାଇଁକା। ସେଇ ହିସାବରେ ଏଇ ଯେଉଁ ଆମର ନୂତନ ପିଢ଼ି ଆସୁଛନ୍ତି, ସେ ପିଢ଼ିକି ଭବିଷ୍ୟତର ତାଙ୍କର ରକ୍ଷାକର୍ତ୍ତା ହିସାବରେ ସେଇ ହିସାବରେ ଭୋଟିଂ କରାନ୍ତୁ, ଯେମିତି ତାଙ୍କ ପିଢ଼ି ଉଜ୍ଜଳ ହେବ। ତାଙ୍କର ଯେଉଁ ଆସିବେ, ନୂତନ ପିଢ଼ି ଆସିବେ, ସେ କେମିତି ଉଜ୍ଜଳ ରହିବେ। 5 ବର୍ଷ ପାଇଁ ନଚେତ ଭିଡ଼ିଓ କରନ୍ତୁ। ଆମେ ଯଦି ଆଜିର ଦିନରେ ଆମ ହାତ ଛଡ଼ା କରିଦେବା, ତାହେଲେ କାଲିର ଦିନରେ ଆମର ଯେଉଁ ପିଢ଼ି ଆସିବେ, ସେମାନଙ୍କର ଯେଉଁ ପାକିସ୍ତାନରେ ଯେମିତି 18% ହିନ୍ଦୁ ଥିଲେ, ବର୍ତ୍ତମାନ 0.5% ହିନ୍ଦୁ ନାହାନ୍ତି। ଆଉ ବାଂଲାଦେଶରେ 20% ହିନ୍ଦୁ ଥିଲେ, ସେଠି 1% ହିନ୍ଦୁ ନାହାନ୍ତି। ୱେଷ୍ଟ ବେଙ୍ଗଲରେ ଆମର ସମ୍ପୂର୍ଣ୍ଣ ହିନ୍ଦୁ ଥିଲେ, ବର୍ତ୍ତମାନ ସେଠି 40% ମୁସଲମାନ। କେରଳରେ ବର୍ତ୍ତମାନ 60% ମୁସଲମାନ। କାଶ୍ମୀରରେ ଗୋଟେ ହେଲେ ହିନ୍ଦୁ ନାହାନ୍ତି। ଧୀରେ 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 ସେ ଆମକୁ ଖାଇକି ଆସୁଛନ୍ତି। ଯେତିକିବେଳେ ଆମ ପାଖରେ ସମ୍ପୂର୍ଣ୍ଣ ରୂପରେ ପହଞ୍ଚିବେ, ଆମେ ଓଡ଼ିଶାରେ ଅଛେ ବୋଲି ଆମେ ଜାଣିପାରୁନେ ଯେ ହଁ, ଏ କଥା ଆସିନାହିଁ ବୋଧେ। ନିଶ୍ଚିତ ଆସିକି ପହଞ୍ଚିବ 10-15 ବର୍ଷ ଭିତରେ। ତା ପୂର୍ବରୁ 5 ବର୍ଷକୁ ଯାଇ ଭୋଟ ଦିଅନି। ଆମର ଏଇ ଯୋଉ ପିଲା ଆସିବେ, ଆମେ ଚାଲି ଯାଇଥିବୁ। ଭୋଟ ବି କରିପାରିବନି। ଏଇ ଯୋଉ ଆମର ପିଢ଼ି ଆସିବ, ତାଙ୍କର ଯେତିକିବେଳେ ସେ ଯୋଉ ପରିପକ୍ୱ ବୟସ ଆସିବ, ଯେତିକିବେଳେ ତାଙ୍କର 60-70 ବର୍ଷ ବୟସକୁ ଆସିବେ, ସିଏ ସେତିକିବେଳେ ଅନୁଭୂତି କରିବେ ଯେ ନାଇଁ ନାଇଁ, କାଲିର ଦିନରେ କେହି କିଛି ଆସିକି କହୁଥିଲେ ଏ ବାବଦରେ ଯେ ନାଇଁ ନାଇଁ, ମତଦାନ ଦ୍ୱାରା ହିଁ ଆମର ରାଷ୍ଟ୍ରର ସୁରକ୍ଷା, ଆମ ହିନ୍ଦୁ ଧର୍ମର ସୁରକ୍ଷା ହେଇପାରିବ। ସେଇ ଅନୁସାରେ ସୁରକ୍ଷା ବ୍ୟବସ୍ଥାରେ ଭୋଟ ମତଦାନ କରନ୍ତୁ। ଅନେକ ଲୋକ ଆସିବେ, ଅନେକ କଥା କହିବେ, ଆମେ ଆମର ଭୋଟକୁ ବିଖରିତ କରିଦେବା। ହେଲେ ମୁସଲମାନ ତାଙ୍କର ଏକତରଫା ଭୋଟ ଦେଉଛନ୍ତି। ଯାହାକୁ ଦେଉଛନ୍ତି, ଜଣକୁ ଦେଉଛନ୍ତି ତାଙ୍କର ଧର୍ମକୁ ରକ୍ଷା କରିବା ପାଇଁ। ସେମିତି ଆମର ଧର୍ମକୁ, ଆମ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଆମେ ସେଇ ହିସାବରେ ମତଦାନ କରିବା, ଯେହେତୁ ଆମର ଧର୍ମ ଯେମିତି ରକ୍ଷା ରହିବ, ଆମେ ଯେମିତି ସୁରକ୍ଷିତ ରହିପାରିବା। ଯଦି ଆମେ ଆମର ଭୋଟକୁ ବିଖରିତ କରିବା, ତାହେଲେ ସମାଜ ଧୀରେ ଧୀରେ କଳୁଷିତ ହେଇଯିବ। ଆମେ ଆଗକୁ ସୁରକ୍ଷିତ ହେଇପାରିବା। ଆମେ ଆଖି ଆଗରେ ଦେଖୁଛେ, ନଅଟା ରାଜ୍ୟରେ ହିନ୍ଦୁ ବର୍ତ୍ତମାନ ଅଳ୍ପ ସଂଖ୍ୟକ ହେଇଗଲେଣି। ବର୍ତ୍ତମାନ ଗୋଟେ ଅବିକା ରିସେଣ୍ଟ ଗୋଟେ ସର୍ଭେ ଆସିଥିଲା, ଯେଉଁଥିରେ କି ମୁସଲମାନ 43% ବଢ଼ିଛନ୍ତି, ହିନ୍ଦୁ 8% କମିଛନ୍ତି ଭାରତବର୍ଷ ଭିତରେ। ତାହେଲେ ଆମେ ଆଗକୁ ରହିପାରିବା ତ? ସେଇ ହିସାବରେ ଆପଣମାନଙ୍କର ମତ, ଆମର ରକ୍ଷାକର୍ତ୍ତା କିଏ କରିପାରିବ? ଯିଏ ହିଁ ଆମ ରକ୍ଷାକର୍ତ୍ତା କରିପାରେ, ତାକୁ ହିଁ ମତଦାନ କରନ୍ତୁ। ରାଷ୍ଟ୍ର ସୁରକ୍ଷିତ ରହୁ, ହିନ୍ଦୁ ସୁରକ୍ଷିତ ରହୁ, ଆପଣମାନଙ୍କୁ ଏତିକି ଅନୁରୋଧ କରୁଛୁ। ସେଇ ହିସାବରେ ସେଇଟା ଭୋଟିଂ କରନ୍ତୁ। ପଢିବେ। ରାଷ୍ଟ୍ର ରକ୍ଷାର ଭୋଟ ଖଣ୍ଡିଏ। ଯେମିତି ଆମେ କାହିଁକି ନିଜ ଇଏ ତ ପାଇଁ ନୂତନ କାହା ପାଇଁ ପିଢ଼ି ଭୋଟ ମାଗୁନାହିଁ। ସେଇ ହିସାବରେ ଯିବା ଦରକାର। ଆଖିରେ ତମେ ଦେଖିବ, 10 ବର୍ଷ ପୂର୍ବେ ଯେମିତି ସେ କାଶ୍ମୀର ପଣ୍ଡିତ ମାନଙ୍କୁ ତ ମାରି ଦିଆଗଲା, ଘରୁ ଭଗେଇଦେଲେ। ଭବିଷ୍ୟତରେ 90 ଲକ୍ଷ ଭବିଷ୍ୟତରେ ସେଇଆ ନ ହବ ବୋଲି କିଛି ମାନେ ନାହିଁ। 90 ଲକ୍ଷ ଯୋଉ ଖାଲି ଥିଲେ, ପଣ୍ଡିତ ଥିଲେ, ବ୍ରାହ୍ମଣ ଦାଲ ଥିଲେ। ଉଲାର ହଦରେ ହାଣିକି ପକେଇ ପକେଇଦେଲେ, ଦିଏ। ତଳାରୁ ମାଟି ଖୋଳା ହେଇ ସବୁ କବର ବାହାରୁଛି। କାରଣ ନା ହିନ୍ଦୁ ମାନଙ୍କର ଖାଲି ବ୍ରାହ୍ମଣ ମାନ, ପିଓର ବ୍ରାହ୍ମଣ କାଟି ଦେଇଥିଲେ। ଭବିଷ୍ୟତରେ ଏଇଆ ନ ହବ ବୋଲି କିଛି ଯଦି ମାନେ ଆମେ ନାହିଁ। ଏକ ନ ହବା, ହିନ୍ଦୁ ଯଦି ଏକ ନ ହବ, ହିନ୍ଦୁ ତାର ମତଦାନ ଏକ ନ କରିବ, ତାହେଲେ ଏଇ ଯୋଉ ପିଢ଼ି ଆମର ଆସୁଛନ୍ତି, ଆଙ୍କ ପାଇଁ ବିଶାଳକାୟ ବିପଦ ଆସିବ। ସେ ବିପଦକୁ ଆଜିଠାରୁ ଯଦି ଆମେ ଆମର ବ୍ୟବସ୍ଥା ନ କରିବା, ସେତେବେଳକୁ ତାଙ୍କ ହାତ ପାହାନ୍ତାରେ ନଥିବ ନା ସେ କିଛି କରିପାରିବେ। ଏଇଟା ଟିକେ ପଢନ୍ତୁ, ଚାଷ ଯେମିତି କାଶ୍ମୀରରେ କିଛି କରିପାରିଲେନି, 10 ମିନିଟ୍ ଲାଗେ, ଟିକେ ପଢନ୍ତୁ। କେରଳରେ କିଛି କରିପାରୁନାହାନ୍ତି, ୱେଷ୍ଟ ବେଙ୍ଗଲରେ କିଛି କରିପାରୁନାହାନ୍ତି। ସେଥିପାଇଁ ଆମେ ଆମର ମତଦାନକୁ ଠିକରେ ସାବ୍ୟସ୍ତ କରୁ। ହାଁ? ଆପଣ ସାମ୍ନା କରିବା ଆଉ। ସେଇ ଆମେ ମତଦାନ କରିବ। ମଧ୍ୟ ତମେ ହିନ୍ଦୁ ମାନେ ଯୋଉ ତମେ ଯିବ, ବର୍ତ୍ତମାନ ଆଜିଠୁ 2 ବର୍ଷ ପରେ, ଏତେ ବର୍ଷ ହେଲା, 370 ଧାରା ଉଚ୍ଛେଦ କରାଗଲା କୋଉଠି? କାଶ୍ମୀରରେ। କାଶ୍ମୀରରେ ବେକରେ ତୁଳସୀ ତଳ କି ତମେ ମଥାରେ ସିନ୍ଦୁର ପିନ୍ଧିଦେବ, ସେଟା ମୁସଲମାନ ଦେଖିଲେ ତ ଟେକିକି ନେଇକି ହ୍ରଦରେ ପକେଇଦେବେ, ନହେଲେ ସେ କେନାରେ ପକେଇ ମାରିଦେବେ। ତୁଳସୀ ମାଳି ପକେଇ ପାରିବନି କାଶ୍ମୀରରେ। କାଶ୍ମୀର ଜୟ ଶ୍ରୀରାମ କହିବେ, ବର୍ତ୍ତମାନ ଜୟ ଶ୍ରୀରାମ କହିପାରିବନି। ୱେଷ୍ଟ ବେଙ୍ଗଲରେ ତମେ ଜୟ ଶ୍ରୀରାମ କହିପାରିବନି। ଯଦି ଏବେ ବି ଅଛି, ଯେଉଁମାନେ କେରଳ ଯାଉଛନ୍ତି, କେରଳ ଯେଉଁ ମୁସଲିମ ଏରିଆ, ତ ଜୟ ଶ୍ରୀରାମ କହିବେନି, ବେକ କାଟି ଦେଇ ଦେବ। ଭାରତ ବର୍ଷ ରହୁଛନ୍ତି, ଭାରତରେ ମାନେ ଖାଉଛନ୍ତି। ଏତେ ଜୋରେ ସେମାନେ ପଠାଣରେ ଏତେ ଆମକୁ ଖାଇ ଖାଇକି ଆସୁଛନ୍ତି, ତାହାର କଳ୍ପନା ବାହାରେ। ମାନେ ଏଠି ଆମେ ଅଛେ, ମାନେ ଯେଉଁମାନେ ସେଠି ଅଛନ୍ତି, ଆମେ 10 ଘର ମୁସଲମାନ ଯେଉଁ ହିନ୍ଦୁ ଅଛେ, ସେଥିରେ ଗୋଟେ ମୁସଲମାନ ଆରାମରେ ବଞ୍ଚି ଯାଉଛି। ଯେଉଁଠି 10 ଘର ମୁସଲମାନ ଦେବେ, ଗୋଟେ ହିନ୍ଦୁ ଯାଇକି ଜମା ବଞ୍ଚି ପାରିବେନି ତାଙ୍କ ପାଖରେ। ସେଥିପାଇଁ ଯେ ଆମକୁ ଆମର ସୁରକ୍ଷା, ଆମ ଧର୍ମର ସୁରକ୍ଷା ଯିଏ କରିପାରିବ, ସେଇଥିରେ ହିଁ ମତଦାନ ହଉ। ଆମର ପିଲାଙ୍କର ଭବିଷ୍ୟତକୁ ନେଇକି ମତଦାନ ହଉ। ଆମେ ତ ଆଜି ବଞ୍ଚିଛେ, କାଲି ନିଶ୍ଚିତ ଜନ୍ମ ହେଇଛେ, ମୃତ୍ୟୁ କରିବ। ଏଇ ଯୋଉ ପିଢ଼ି ଆସିବେ, ଆଙ୍କର ଯୋଉ ପିଢ଼ି ଆସିବେ, ସେଇ ପିଢ଼ିକି ଲକ୍ଷ୍ୟ କରିକି ଆଜିର ଦିନ ଠାରୁ ମତଦାନ ହଉ, ସେମାନଙ୍କର ସୁରକ୍ଷା ରହୁ। ଏବେ ରାମ ମନ୍ଦିର ଦେଖିବା ପାଇଁ ପାକିସ୍ତାନରୁ 200 ଲୋକ ଆସିଛନ୍ତି ହିନ୍ଦୁ। ଏବେ କଥା, ଆଜିକା 2 ଦିନ ତଳେ ସେମାନେ କାନ୍ଦି କାନ୍ଦି କହୁଛନ୍ତି ଯେ ଆମର ଯୋଉ ଝିଅଟିଏ ପାଠ ପଢ଼ିଲା କି ସୁନ୍ଦର ଝିଅ ଦେଖିଲେ, ସେମାନେ ଜୋର ଜବରଦସ୍ତି ନେଇକି ବାହା କରିଦେଉଛନ୍ତି ଆଉ ତାଙ୍କ ଧର୍ମାନ୍ତର କରୁଛନ୍ତି। ମାନେ କମ କଥା ହଉନି, ଲଭ୍ ଜିହାଦ ଗୋଟେ ହଉଛି। ହଁ। ତାଙ୍କର ଆମର ଝିଅ ବୋଉଙ୍କୁ ଫୁସଲା ଫୁସଲି କରିକି ବାହା ହେଇକି। ସେମାନେ ହିନ୍ଦୁ ହେଇକି ଆମର ତାଙ୍କ ନାଁ ହିନ୍ଦୁ ନାଁ ରଖି ଦଉଛନ୍ତି। ତାପରେ ଆମ ଝିଅକୁ ନେଇଯାଉଛନ୍ତି, ବିବାହ ହେଇକି ତ ଆଇଦର ବାହା ହଉଛନ୍ତି, ନହେଲେ ନାଇଁ ନେଇକି ସେମାନେ ଝିଅକୁ ନେଇକି ଆମର ବିକି ଦଉଛନ୍ତି। ତାପରେ ଏକରେ ଜନସଂଖ୍ୟା ଆମର ଘଟିଲା। ଆମର ଗୋଟିଏ ଝିଅ ଗଲା ମାନେ ଆମ ଜନସଂଖ୍ୟା ଘଟିଲା, ତାଙ୍କର ବଢ଼ିଲା। ସେଥିପାଇଁକା ଆମର ସୁରକ୍ଷା କେମିତି ରହିବ, ଆମ ହିନ୍ଦୁ ସମାଜ କେମିତି ସୁରକ୍ଷିତ ରହିବ, ସେଇ ଅନୁସାରେ ଯିବା। ସେଥିପାଇଁ ସମସ୍ତେ ଭଉଣୀମାନଙ୍କୁ ନିବେଦନ କରୁଛୁ, ମା ମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଏକତ୍ରିତ ହେଇକି ହିନ୍ଦୁ ସମାଜର ରକ୍ଷାକର୍ତ୍ତା ହିସାବରେ ଯିଏ ରକ୍ଷା କରୁଛି ହିନ୍ଦୁ ସମାଜକୁ, ତାକୁ ହିଁ ମତଦାନ କରନ୍ତୁ। ରାଷ୍ଟ୍ର ହିତରେ ମତଦାନ କରନ୍ତୁ। ରକ୍ଷା କାହିଁ କରିବାନି? ହଁ। ନିଜ ସୁରକ୍ଷା ନିଜ ହାତରେ। ଆଉ ଆମ ପାଇଁକା ରକ୍ଷା କେହି କରିପାରିବେନି। ଆମେ ଯଦି ଆଜିର ଦିନରେ ଆମେ ନିଜ ହାତରେ ନିଜ ରକ୍ଷା ନ କରିବା, ଏ ଭବିଷ୍ୟତକୁ ଯେମିତି କାଶ୍ମୀରରେ ତାଙ୍କୁ କେହି ରକ୍ଷା କରିପାରିଲେନି, କେରଳରେ କେହି ରକ୍ଷା କରିପାରୁନାହାନ୍ତି, ୱେଷ୍ଟ ବେଙ୍ଗଲରେ ତାଙ୍କୁ କେହି ରକ୍ଷା କରିପାରୁନାହାନ୍ତି, ସେମିତି ଆମକୁ ବି କାଲି ଦିନରେ କେହି ରକ୍ଷା କରିପାରିବେନି। ସେଥିପାଇଁ କି ସାରା ଭାରତ ବର୍ଷରେ ଏ ଜନଜାଗରଣ ସୃଷ୍ଟି କରାଯାଇଛି। ପ୍ରତ୍ୟେକ ଘରକୁ, ହିନ୍ଦୁ ପରିବାରକୁ ଯାଇକି ତେମେ ସମସ୍ତଙ୍କୁ ଜାଗ୍ରତ କରାଅ, ହିନ୍ଦୁ ଏକ ହୁଅନ୍ତୁ, ଏକ ଏକ ଏହି ହିସାବରେ ମତଦାନ କରନ୍ତୁ, ରାଷ୍ଟ୍ର ହିସାବରେ ମତଦାନ କରନ୍ତୁ। 2024 ହେଉଛି ନିର୍ଣ୍ଣାୟକ ଭୋଟ। ଏଇ 24 ପରେ ଯିଏ ଭୋଟ ପାଇକି ଆସିବ, ଯେଉଁ ସରକାର ଆସୁଛି, କହୁନା ନା, ଭାରତକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରାଯିବ। ଆପଣମାନେ ଯେଉଁମାନେ ପାଠଶାଳା ପଢ଼ୁଥିଲେ, ହିନ୍ଦୁମାନଙ୍କର ପଠାଣଙ୍କର ତାର ଜାତୀୟ ଧର୍ମ କହୁଛି କୋରାନ, ଖ୍ରୀଷ୍ଟିଆନର କହୁଛି ବାଇବେଲ, କିନ୍ତୁ ହିନ୍ଦୁର ରାଷ୍ଟ୍ରୀୟ ଗ୍ରନ୍ଥ କୋଉଟା? ଘୋଷଣା କରାହେଇଛି। ଆଜି ପର୍ଯ୍ୟନ୍ତ ଆମ ହିନ୍ଦୁମାନେ କରାଯାଇ ଯଦି ସରକାର ଥିଲେ ସେ କହିଲେ ହିନ୍ଦୁମାନଙ୍କୁ ସକ୍ସେସ୍ କରି ରହେ, ତାଙ୍କର ଯାହା ହବ ମୁସଲମାନ ହବ। ଆମଠୁ ପଇସା ଦିଅ, ମୁସଲମାନର ପଇସା ଖାଇବେ। ତାଙ୍କର ମକ୍କା ମନ୍ଦିରରେ ତାଙ୍କ ବି 30,000 ଛାଡ଼େ। ଆମେ ଯିବା ପୁରୁଷୋତ୍ତମ ଯିବା, କାଶୀ ବୃନ୍ଦାବନ ଯିବା, ଆମର ପଇସା ଅଛି ନାହିଁ। ଯିଏ ରାଷ୍ଟ୍ର ହିତରେ ବି କାମ କରି 24 ଘଣ୍ଟା 18 ଘଣ୍ଟା, ତାକୁ ଯାଇ ଭୋଟ ଦେବ। ଏଇଟା ପଢ଼ନ୍ତୁ। ସେଇ ହିସାବରେ ଭୋଟିଂ କରନ୍ତୁ। ଆପଣ ଆଜି ଆପଣଙ୍କର ଛାଡ଼ିଦେବେ, କାଲି ଆମର ଯୋଉ ପିଢ଼ି ଆସିବ, ଏ ପିଢ଼ି ହଇରାଣ ହେବ। ସେଥିପାଇଁକା ଆମ ହାତରେ ଆମେ ଭୁଲ ନ କରିକି ଆମ ପୂର୍ବ ପୁରୁଷ ଯୋଉ ପିଢ଼ି ଆସିବ ଆଗକୁ, ତାଙ୍କର ସୁରକ୍ଷାର ବ୍ୟବସ୍ଥା କରିକି ଆଜିଠୁ ଆମେ ଯିବାକୁ ପଡ଼ିବ। ହଉ, ଆସୁଛୁ। ଜୟ ଶ୍ରୀରାମ।